ଲା ସୁଲି, ଗୋଟା ହୁଳୁହୁଳି ପକା, ମୁଁ ବହି ପଢେ। ବୋଉ, ହୁଳହୁଳି ପକେଇ ଆସିବନି। ମଲା ଲୋ ଅଲିଖିଣି, ତୁ ହୁଳୁହୁଳି ପକେଇ ପାରିବୁନି? ଲେ ରାପ, ଗୋଟା ହୁଳୁହୁଳି ପକା। କି ତମ ସାନ ବୋଉ ବା ଗୃହଲକ୍ଷ୍ମୀ, ସର୍ବଗୁଣା ସମ୍ପୂର୍ଣ୍ଣ। ସେଇଆକୁ କୁହ ହୁଳ ହୁଳି ଦେଇଦବ, ମୁଁ ଦେଇ ପାରିବିନି ହେଲା। ଦେଖାନି, ଏ ଲକ୍ଷ୍ମୀ ଶାଢୀଟା କେମିତି ଉଠିକିଣି ପଳେଇଲା। ଏ ଲକ୍ଷ୍ମୀ ପୁରାଣରେ ଲେଖା ଅଛି, ଶାଶୁ ଶ୍ୱଶୁରଙ୍କ କଥା ନ ମାନିଲେ ଘରୁ ଲକ୍ଷ୍ମୀ ଛାଡିଯାଏ। ଇଏ କଣ କଲା? ଲେ ସୁଲି, ତୁ ବହି ପଢି ପାରିବୁ ନା? ହଁ ବୋଉ, ମୁଁ ପଢିଦେବି, ଦିଅ। ଆଉ ତୁ ପଢ, ମୁଁ ହୁଳୁ ହୁଳି ପକାଏ। ମା ଲୋ ମା, ତୁ ନିଜେ ଦେଖ, ମୋ ସାନ ବୋଉର ତୋ ପ୍ରତି କେତେ ଭକ୍ତି। ବହି ଖୋଲୁ ଖୋଲୁ ସେ କାନ୍ଦି ପକେଇଲାଣି। ଲେ ସୁଲି, ଆଉ କାନ୍ଦନା କାନ୍ଦନା, ଏବେ ପଢ। ନା ବୋଉ, ସେ ଲେ ନା ବୋଉ କଣ? ଲେ ପଢୁନ। ବୋଉ, ଇଏ କଣ ଓଡିଆ ଲେଖା ହେଇଛି? ଲେ, ଲକ୍ଷ୍ମୀ ପୁରାଣ ଓଡିଆରେ ଲେଖା ହବନି ଆଉ କଣ ହିନ୍ଦୀରେ ଲେଖା ହବ ନା ତେଲୁଗୁରେ ଲେଖା ହବ? ନାଇଁ ବୋଉ, ଆକ୍ଚୁଆଲି ମୁଁ ଇଂଲିଶ ମିଡିୟମରେ ପାଠ ପଢିଛି ତ ଓଡିଆ ପଢି ପାରିବିନି। ଦେ, ତୁ ବି ଗୋଟେ ଅଲିଖିଣି। ଏ ଭୋଗକୁ ନେଇ ଯା, ଘରେ ନଡିଆ କଦଳୀ ଅଛି, ତାକୁ ଚକୁଟିକି ତୁ ଖାଇବୁ, ତାଙ୍କ ଦି ଜଣଙ୍କୁ ଦେଇଦବୁ, ସେ ବାଟି ଖାଇବେ। ହଉ। ବୁଝିଲୁ ସେବ? ହଁ ଲୋ ବାପା। ଏ ବୁଢୀ ନୁହଁ ନା, ସାନ ବୋଉକୁ ଭାରି ପ୍ରଶଂସା କରୁଛି। ଅନେଇଲୁ, ତାକୁ ବାଉଁଶ ଦେଇ ଟେକୁଛି। ଟେକିବନି କେମିତି କହୁନ? ସାନ ବୋଉ ବା ଆସିଲା ବେଳେ ଗୋଟେ ୱାସିଂ ମେସିନ୍ ଆଣିଛି। ହେଲା, ଆମେ ଯେତେବେଳେ ବାହା ହେଲେ ସେତେବେଳେ ତ ୱାସିଂ ମେସିନ୍ ବାହାରି ନଥିଲା, ଆମେ କେମିତି ଆଣିବା? ବୁଢୀ ୱାସିଂ ମେସିନ୍ ପାଇକି କୁଲୁରୁଛି। ହଁ ବା। ଏ ଶୁଣୁ, ସିଏ ଆଜି ମୋ ପାଖକୁ ଆସିଥିଲା। କହିଲା, ଚାଲ ଟିକେ, ବୋଉ ଡାକୁଛନ୍ତି, ଶଙ୍ଖ ଫୁଙ୍କି ଦବ। ମୁଁ କଣ କଲି ଜାଣିଛୁ? କଣ କଲ? ତାକୁ ଗୁଡଠୁ ମୁଣ୍ଡ ଯାଏ ସବୁ ଘଷେଇଲି। ବଢିଆ କରୁଛ। ଅନେଇଲ ବାପା, ଏମିତି ତାକୁ ବଡ ବଡ କଥା କହିକି ଟେକିବା, ଆମେ ଏଠି ଘରେ ବସିକି ରିଲ କରିବା। ନାକରୁ ନାକେ ପାଣି ପିଇବା। ହଁ। ଅପା। ବାପା ଆଇଲାଣି। ଅପା। ହେଇଲୋ, ସୁଲି ଆଇଲାଣି। ଆମେ ବାବା ତୋରି କଥା ହଉଥିଲୁ। ହଁ। ମୋ କଥା କଣ? ନା ଲୋ, ଅପା କହୁଥିଲେ ସୁଲି ଭଳିଆ ବୋଉ କେହି ହେବେନି, ତୁ ଭାରି ଭଲ, ଭାରି ସଂସ୍କାରୀ। ହଉ ଅପା, ବୋଉ ଭୋଗ ଦେଇଛନ୍ତି, ନିଅ ବାଣ୍ଟି ଖାଇଦବ। ହଉ ଦେ। ଆଉ ତୁ ଖାଇଛୁ ନା ଲୋ? ହଁ ଅପା, ମୁଁ ଖାଇଛି। ହଉ ଯା।